देखिले ମୁଁ ଗୋଟେ ନୂଆ ବ୍ୟାଟ୍ ଆଣିଛି। ଭଲ ହେଲା ଆଉ ଏବେ ଆମେ ସାଙ୍ଗ ହେଇ ଖେଳିବା ଆଉ। ହେଲେ ଗୋଟେ ଅସୁବିଧା ଅଛି ରେ। କଣ? ଆମ ଘରେ ଜାଣି ମୁଁ ପଇସା ଆଣିକି ବ୍ୟାଟ୍ କିଣି ଦେଇଛି, ତାହେଲେ ଘରେ ପାଟି କରିବେ। ବ୍ୟାଟ୍ ଟା ମତେ ଦେଇଦେନୁ ମୁଁ ରଖିଦେଇଥିବି। ହଁ ମୁଁ ପଇସା ଦେଇକି ବ୍ୟାଟ୍ ଆଣିବି, ତୁ ନେଇ ଘରେ ରଖିବୁ ଆଉ। ତାହେଲେ କଣ କରିବୁ? ଯଦି ପଡ଼ିଆରେ ଭଲ ଜାଗା କୋଉଠି ଦେଖିବି ବ୍ୟାଟ୍ ଲୁଚେଇ ଦେଇକି ପଳେଇବି। ପଡ଼ିଆରେ ଲୁଚଉଥିବୁ, ଯଦି ଯିଏ ନେଇଯିବ କାହିଁକି ନବ? ମୁଁ ତମର ଗୋଟେ ଭଲ ଜାଗା ଦେଖି ଲୁଚେଇ ଦେଇକି ପଳେଇବି। ଦେଖି ଏଠି ଭଲ ଜାଗାଟା ଅଛି, ତା ଲୁଚେଇ ଦେଇକି ପଳେଇବି। ଦେଖ ମୁଁ ଲୁଚେଇଲି, ତୋ ସହିତ କେହି ଦେଖିନାହାନ୍ତି, ତୁ ଯେମିତି କାହାକୁ ନ କହିବୁ। ନାଇଁ ମୁଁ କାହାକୁ କହିବି। ସାଙ୍ଗ ଜାଣିଲୁ ଗୋଟେ ନୂଆ ବ୍ୟାଟ୍ କିଣିଛି, ତାଙ୍କ ଘରେ ପାଟି କରିବେ ବୋଲି ନୁହଁ, ପଡ଼ିଆ ନେଇକି ଗୋଟେ ଜାଗାରେ ଲୁଚେଇ ଦେଇଛି। ସେଇ ଜାଗାଟା ମୁଁ ଦେଖିଛି, ତାହେଲେ ସେଠୁ ଆଣିକି ଆମେ ବିକିଦବା। ହଁ ବିକିକି ଶୁନି ପାମ୍ପୁଡ଼ି ଖାଇଦବା। ଆଉ ଠିକ ଆରେ ମୋ ବ୍ୟାଟ୍ ଆରେ ଲିକୁ କଣ ଖୋଜୁଛୁ? ଆରେ ମୁଁ ତୁ ଦେଖିଲି ବୋଲି ତୁ ଆସିକି ନେଇଗଲୁ। ତୁ ମୋ ଉପରେ ବିଶ୍ୱାସ କରୁଛୁ? ପ୍ରଥମରୁ ମନା କରିଥିଲି ରଖ ମୋ କଥା ମାନେ